ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ଛତୁ ପନିର ମସଲା ନେଇକି ଆସିଛି, ଯେଉଁଟାକି ପୁରା ଢାବା ଷ୍ଟାଇଲରେ, ଏବଂ ଆପଣମାନେ ଏହାକୁ ଘରେ ବନେଇକରି ରୁଟି, ପରଟା, ଭାତ କିମ୍ବା ଫ୍ରାଏଡ଼ ରାଇସ୍ରେ ଖାଇପାରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ନୂଆ ଥିବେ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଛତୁ ପନିର ମସଲା। ଛତୁ ପନିର ମସଲା ପାଇଁ ଏଠି ମୁଁ 250 ଗ୍ରାମ ଛତୁକୁ ଭଲ ଭାବରେ ଧୋଇକି ତାକୁ ଏମିତି ଭାବରେ କାଟି ନେଇଛି। 200 ଗ୍ରାମ ପନିରକୁ ମୁଁ ଏଠି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ କିଛି ଗୁଣ୍ଡ ମସଲା ଆଉ ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର ଆଉ କସ୍ତୁରୀ ମେଥି, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି 3ଟି ପିଆଜକୁ ମୁଁ କାଟି ନେଇଛି, 1 ଇଞ୍ଚ ଅଦାକୁ କାଟି ନେଇଛି, କିଛି ରସୁଣ ପାଖୁଡ଼ାକୁ ଛଡ଼େଇ ରଖିଛି ଆଉ କିଛି କାଜୁ, 2ଟି ଟମାଟୋକୁ ମୁଁ ଏମିତି କାଟିକି ରଖିଛି ଆଉ ସଜେଇବା ପାଇଁ ଧନିଆ ପତ୍ରକୁ କାଟିକି ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍କୁ ଅନ୍ କରି କଢ଼େଇ ବସେଇକି 2 ଚାମଚ ତେଲ ଦେଲି। ତେଲରେ ରଖିଥିବା ପନିର ଗୁଡ଼ିକୁ ମୁଁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ମୋର ପନିରର ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ପନିରକୁ କାଢ଼ିକି ମୁଁ ରଖିଥିବା କଟା ପିଆଜକୁ ଦେଇଦେଲି। ପିଆଜ, ରସୁଣ, ଅଦାକୁ ମୁଁ ସେଥିରେ ଦେଇକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଟିକେ କଞ୍ଚା ବାସ୍ନା ପଳେଇଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ରଖିଥିବା ଟମାଟୋକୁ ଦେଇଦେଲି। ସେଥିରେ ଟିକେ ଲୁଣ ଦେବି, କାହିଁକିନା ଲୁଣ ଦେବା ଦ୍ୱାରା ଜଲ୍ଦି ସଫ୍ଟ ହେଇଯିବ। ରଖିଥିବା କାଜୁକୁ ବି ପକେଇକି ସେଥିରେ ଭାଜି ନେବି। ଏବେ ମୋର ମସଲାଟି ସଫ୍ଟ ହେଇଗଲା। ଏବେ ମୋର ସଫ୍ଟ ହେଇଗଲାଣି ମସଲାଟି। ମୁଁ ତାକୁ କାଢ଼ି ନେବି ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପ୍ୟାନ୍ ବସେଇ 1 ଚାମଚ ତେଲ ଦେବି। ତା ଦେହରେ ରଖିଥିବା ମସରୁମକୁ ଭାଜି ନେବା। ହଳଦୀ, ଟିକେ ଲୁଣ ଦେଇ ତାକୁ ଘୋଡ଼େଇ ନେବା। ତା ଦ୍ୱାରା ଜଲ୍ଦି ପାଣି ବାହାରିଯିବ ଏବଂ ମସରୁମଟି ସିଝିଯିବ। ଏବେ ମୋର ଏପଟେ ମସଲାଟି ଥଣ୍ଡା ହେଇଗଲାଣି, ତାକୁ ପେଷ୍ଟ କରିନେବା। ମସରୁମକୁ ବାହାର କରି ଫେରେ ପ୍ୟାନରେ ତେଲ ଦେବା। ଏବେ ସେଥିରେ ଗୋଟା ମସଲା ଏବଂ ଗୁଣ୍ଡ ମସଲାକୁ ଦେବା। ଏଇ ଟାଇମ୍ରେ ଆମ ଗ୍ୟାସ୍କୁ ପୁରା ସିମ୍ରେ ରଖିବା, କାହିଁକିନା ଗୁଣ୍ଡ ମସଲା ଜଳି ଯାଇପାରେ, ଏବଂ ରଖିଥିବା ପେଷ୍ଟକୁ ଦେଇ ଦେଇକରି ତାକୁ କଷିବା। ହଳଦୀ, ଲୁଣ ଦେଇଦେବା। କିଛି ଟାଇମ୍ ପାଇଁ ଆମେ ତାକୁ ଏମିତି ଘାଣ୍ଟିବା ଏବଂ ଦେଖନ୍ତୁ, ମୋର ମସଲାଟି ପୁରା ଛାଡ଼ିଲାଣି, କଢ଼େଇ ଛାଡ଼ିଲାଣି। ଏଇ ଟାଇମ୍ରେ ପାଣି ଦେଇକି ଘୋଡ଼େଇ ଦେବା। ଏବେ ମୋର ମସଲାଟି ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ମସରୁମକୁ ପକାଇଦେବା। ମସରୁମକୁ ପକାଇକି କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବା। ଏବେ ମୋର ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ପନିରକୁ ପକାଇ ନେବି ଏବଂ ଗରମ ମସଲା ଆଉ କସ୍ତୁରୀ ମେଥିକୁ ଦେଇଦେବି। ଏବେ ମୋର ମସରୁମ୍ ପନିର ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର କଲର୍ ବି ଆସିଛି।